Hello everyone, welcome to my education tutorial. ଆଜି ଆମେ ପ୍ଲସ୍ 3 ଫୋର୍ଥ ସେମିଷ୍ଟରର ଯାହାକି ରହିଛି ଆମର କ'ଣ ନା ethics and value. Ethics and value ଯାହା ରହିଛି, ଛାତ୍ର ଜୀବନର ନୈତିକତା ଓ ମୂଲ୍ୟବୋଧର ଆବଶ୍ୟକତା, ତାର କିଛିଟା ସର୍ଟ କୋଶ୍ଚିନ୍ ଡିସ୍କସନ୍ କରିବା, ଯାହାକି 1 ମାର୍କର କୋଶ୍ଚିନ୍ ଅଛି ପିଲାମାନେ। ତ ଏଗୁଡ଼ା ସବୁ ପିଲାମାନେ ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଯାହାକି ଏକ୍ଜାମ୍ରେ ସିଓର ଆସିବ। ତ ଭଲସେ ଦେଖ ଭିଡ଼ିଓକୁ। ତାହେଲେ ଆମେ କୋଶ୍ଚିନ୍ ଗୁଡ଼ାକ ଡିସ୍କସନ୍ କରିବା। 1 ନମ୍ବର କୋଶ୍ଚିନ୍ କ'ଣ ଅଛି ନା, ଛାତ୍ର ଜୀବନର ମୂଲ୍ୟବୋଧ ଭିତ୍ତିକ ଡ୍ୟାସ୍ ଅଧ୍ୟୟନ କରେ। ଛାତ୍ର ଜୀବନର ମୂଲ୍ୟବୋଧ ଭିତ୍ତିକ ଡ୍ୟାସ୍ ଅଧ୍ୟୟନ କରେ। କ'ଣ ନା ପାଠ୍ୟକ୍ରମ ଅଧ୍ୟୟନ କରେ। ତାପରେ କ'ଣ କହୁଛି ନା, ମୂଲ୍ୟ ଓ ଆଧ୍ୟାତ୍ମିକତା ବିକାଶ ପାଇଁ ଡ୍ୟାସ୍ ଏକ ପାଠ୍ୟକ୍ରମ ଆବଶ୍ୟକ। ପ୍ରେରକ ଏକ ପାଠ୍ୟକ୍ରମ ଆବଶ୍ୟକ। ନେକ୍ସଟ 3 ନମ୍ବର କ'ଣ ନା, ବିଦ୍ୟାର୍ଥୀର ଉପଯୁକ୍ତ ପରିଣାମ ପାଇଁ ଉଭୟ ଡ୍ୟାସ୍ ଓ ଡ୍ୟାସ୍ ବିଦ୍ୟାର୍ଥୀ ମଧ୍ୟରେ ପରସ୍ପର ଆଦର ଭାବ ପ୍ରେରକ ଚର୍ଚ୍ଚା ଆବଶ୍ୟକ ଅଟେ। ତ ପିଲାମାନେ, ଏଇଟା ଏତେ ଇମ୍ପୋର୍ଟାଣ୍ଟ ବି ନୁହଁ, ତ ଆର ଆନ୍ସର ବି ଟିକେ ଭୁଲ ଦେଇଛି, ତ ଏଇଟା ବି ଇମ୍ପୋର୍ଟାଣ୍ଟ ବି ଏତେ ନୁହଁ। ନେକ୍ସଟ ଦେଖିବା, ଶୈକ୍ଷଣିକ କାର୍ଯ୍ୟକ୍ରମର ସଫଳତା ପାଇଁ ଶିକ୍ଷକ ଏବଂ ଡ୍ୟାସ୍ ମଧ୍ୟରେ ସକାରାତ୍ମକ ପରିଚର୍ଚ୍ଚା ଅତ୍ୟନ୍ତ। ଛାତ୍ର ମଧ୍ୟରେ। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି ନା, ମାନବୀୟ ମୂଲ୍ୟବୋଧ ଡ୍ୟାସ୍ ପାଇଁ ଇନ୍ଧନ ତୁଲ୍ୟ କାମ କରୁଛି। ନେକ୍ସଟ ଆମର ଗୋଟେ କ୍ୱେଶ୍ଚିନ୍ କ'ଣ ଦେଲା ନା, ଡ୍ୟାସ୍ ଛାତ୍ରମାନଙ୍କର ଜୀବନରେ ପରିବର୍ତ୍ତନ ଆଣିଥାଏ। କ'ଣ ନା ଜ୍ଞାନ। ପିଲାମାନେ, ଏଇଟା ଇମ୍ପୋର୍ଟାଣ୍ଟ ଅଛି। ଡ୍ୟାସ୍ ଛାତ୍ରମାନଙ୍କ ଜୀବନରେ ପରିବର୍ତ୍ତନ ଆଣିଥାଏ। ଜ୍ଞାନ ଛାତ୍ରମାନଙ୍କ ଜୀବନରେ ପରିବର୍ତ୍ତନ ଆଣିଥାଏ। ନେକ୍ସଟ କ'ଣ ଦେଲା? ଡ୍ୟାସ୍ ଭୁଲ ଓ ଠିକ୍ ମଧ୍ୟରେ ପାର୍ଥକ୍ୟ ଦର୍ଶାଇବାରେ ସହାୟକ ହୋଇଥାଏ। କ'ଣ ନା ନୈତିକ ମୂଲ୍ୟବୋଧ ଭୁଲ ଓ ଠିକ୍ ମଧ୍ୟରେ ପାର୍ଥକ୍ୟ ଦର୍ଶାଇବାରେ ସାହାଯ୍ୟ ହୋଇଥାଏ। ନେକ୍ସଟ କ'ଣ ନା, ଛାତ୍ରମାନଙ୍କର ଜୀବନ ଡ୍ୟାସ୍ ଦ୍ୱାରା ନିୟନ୍ତ୍ରିତ ହୋଇଥାଏ। ଛାତ୍ରମାନଙ୍କର ଜୀବନ ଜ୍ଞାନ ଦ୍ୱାରା ନିୟନ୍ତ୍ରିତ ହୋଇଥାଏ। ଏସବୁ ପିଲାମାନେ ଇମ୍ପୋର୍ଟାଣ୍ଟ ଅଛି, ତାକୁ ମନେ ରଖିବ ଭଲସେ। ଛାତ୍ରମାନଙ୍କର ଜୀବନ ଜ୍ଞାନ ଦ୍ୱାରା ନିୟନ୍ତ୍ରିତ ହୋଇଥାଏ। ନେକ୍ସଟ କ'ଣ କହିଲା ନା, ଡ୍ୟାସ୍ ଛାତ୍ରମାନଙ୍କର ମଧ୍ୟରେ ଆତ୍ମବିଶ୍ୱାସ ଓ ସକାରାତ୍ମକ ସୃଷ୍ଟି କରିଥାଏ। କ'ଣ ନା ନୈତିକତା। ନୈତିକତା ଛାତ୍ରମାନଙ୍କ ମଧ୍ୟରେ ଆତ୍ମବିଶ୍ୱାସ ଓ ସକାରାତ୍ମକ ସୃଷ୍ଟି କରିଥାଏ। ଇଏ ବି ଇମ୍ପୋର୍ଟାଣ୍ଟ ଅଛି। ନେକ୍ସଟ ଦେଖିବା। ନେକ୍ସଟ 12 ନମ୍ବର କ'ଣ କହୁଛି ନା, ବର୍ତ୍ତମାନ ବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟ ଗୁଡ଼ିକ ଡ୍ୟାସ୍ ଆହ୍ୱାନର ସମ୍ମୁଖୀନ ହେଉଛନ୍ତି। କାହାର ନା ନୈତିକ ମୂଲ୍ୟବୋଧ ଆହ୍ୱାନର ସମ୍ମୁଖୀନ ହେଉଛନ୍ତି। ଏଇଟା ବି ଇମ୍ପୋର୍ଟାଣ୍ଟ ଅଛି। ତ 1 ମାର୍କର ସିଲେକ୍ସନ୍ କୋଶ୍ଚିନ୍ ଗୁଡ଼ାକ ଭଲସେ ଦେଖିକି ଯିବ, ତ ଏଗୁଡ଼ା ନିଶ୍ଚିନ୍ତ ଆସିବ ଏକ୍ଜାମ୍ରେ। ତ ନେକ୍ସଟ ଦେଖିବା କ'ଣ ନା, ଛାତ୍ରାବାସ ଜୀବନ ଛାତ୍ରମାନଙ୍କୁ ଡ୍ୟାସ୍ ଶିକ୍ଷା ଦେଇଥାଏ। କେଉଁ ଶିକ୍ଷା ଦେଇଥାଏ ନା ଆତ୍ମନିର୍ଭରଶୀଳତା ଶିକ୍ଷା ଦେଇଥାଏ। ଏଇଟା ବି ଇମ୍ପୋର୍ଟାଣ୍ଟ ଅଛି। ତ ଇମ୍ପୋର୍ଟାଣ୍ଟ ଗୁଡ଼ିକ ମୁଁ ଚିହ୍ନ ମାରି ଦେଉଛି, ତ ଭଲସେ ଦେଖିଦେବ। ତାପରେ କ'ଣ ନା, ଶିକ୍ଷା ହେଉଛି ଏକ ଡ୍ୟାସ୍ ଯାତ୍ରା। ଶିକ୍ଷା ହେଉଛି ଏକ କେଉଁ ଯାତ୍ରା ନା ଅସୀମିତ ଯାତ୍ରା। ଅସୀମିତ ଯାତ୍ରା। ମୂଲ୍ୟବୋଧ ଗୁଡ଼ିକ ଆମ ଜୀବନରେ ଡ୍ୟାସ୍ ଭାବରେ ପ୍ରଭାବିତ ପକାଇଥାଏ। ପ୍ରତ୍ୟକ୍ଷ ଭାବରେ ପ୍ରଭାବ ପକାଇଥାଏ। ମୂଲ୍ୟବୋଧ ଗୁଡ଼ିକ ଆମ ଜୀବନରେ ପ୍ରତ୍ୟକ୍ଷ ଭାବରେ ପ୍ରଭାବ ପକାଇଥାଏ। ତ ପିଲାମାନେ, ଆକୁ ସବୁ ଭଲରେ ଦେଖିବ। ଆଉ ଯେଉଁଗୁଡ଼ାକ ସବୁ ଅଛି, ସବୁ ରିଡ଼ିଂ କରିଦେଇଥିବ, ଆସିଯାଇପାରେ। ତାପରେ କ'ଣ ନା, ଡ୍ୟାସ୍ ଭିତ୍ତିକ ଶିକ୍ଷା ପ୍ରଚଳନ ପାଇଁ ପ୍ରସ୍ତାବ ଦେଇଥାଏ। ମୂଲ୍ୟବୋଧ ଭିତ୍ତିକ ଶିକ୍ଷା। ନେକ୍ସଟ କ'ଣ ଦେଉଛି ନା, ଶିକ୍ଷା ପ୍ରଦାନ ବ୍ୟବସ୍ଥାରେ ଜୀବନ ଓ ଗଠନ ଡ୍ୟାସ୍ ଏବଂ ଡ୍ୟାସ୍ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ମଣିଷ ଗଠନ ଆଉ କ'ଣ ନା ଚରିତ୍ର ଗଠନ। ତାପରେ କେଉଁ କୋଶ୍ଚିନ୍ ଗୁଡ଼ାକ ଅଛି? ଏସବୁ କୋଶ୍ଚିନ୍ ଅଛି ଯେ, ଡ୍ୟାସ୍ ଏକ ଗତିଶୀଳ ଅନୁଭୂତି ଯାହା ସାରା ଜୀବନ ଗ୍ରହଣ କରିବାକୁ ପଡ଼େ। ଶିକ୍ଷା। ଶିକ୍ଷା ତ ହେଉଛି ଏକ ଗତିଶୀଳ ଅନୁଭୂତି, ଯାହାକୁ କ'ଣ ନା ସାରା ଜୀବନ ଗ୍ରହଣ କରିବା ପାଇଁ ପଡ଼େ। ନେକ୍ସଟ କ'ଣ କହୁଛି ନା, ଡ୍ୟାସ୍ କହେ ମୁଁ ମୋର ଶିକ୍ଷା ସମାପ୍ତ କରିଛି, ତାହା ଠିକ୍ ନୁହେଁ। କ'ଣ ନା ଛାତ୍ର କହେ। ଡ୍ୟାସ୍ ଛାତ୍ରକୁ ଶୀର୍ଷ ସ୍ଥାନରେ ପହଞ୍ଚାଇ ପାରିଥାଏ। କିଏ ନା ଚରିତ୍ର ଗଠନ ଛାତ୍ରକୁ ଶୀର୍ଷ ସ୍ଥାନରେ ନେଇପାରିଥାଏ। ନେକ୍ସଟ କ'ଣ ଦେଉଛି ନା, ସାମ୍ପ୍ରତିକ ଶିକ୍ଷା ବ୍ୟବସ୍ଥାରେ ଡ୍ୟାସ୍ ଶିକ୍ଷାର ମୂଲ୍ୟବୋଧ ମନୁଷ୍ୟର ମାନସିକ, ଭୌତିକ ଏବଂ ଚେତନାତ୍ମକ ବିକାଶ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ନୈତିକ ଶିକ୍ଷାର ମୂଲ୍ୟବୋଧ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଉଛି? ଡ୍ୟାସ୍ ଶିକ୍ଷା ଏକ ଛାତ୍ରର ଭବିଷ୍ୟତ ନିର୍ଣ୍ଣୟ କରିଥାଏ। କେଉଁ ଶିକ୍ଷା ନା ନୈତିକ ଶିକ୍ଷା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଲା ନା, ଜୀବନର ଆହ୍ୱାନ ଗୁଡ଼ିକ ସମ୍ମୁଖୀନ ହେବା ନିମନ୍ତେ ଶିକ୍ଷା ଡ୍ୟାସ୍ ପ୍ରଦାନ କରିଥାଏ। କ'ଣ ନା ସାମର୍ଥ୍ୟ ପ୍ରଦାନ କରିଥାଏ। ସାମର୍ଥ୍ୟ ପ୍ରଦାନ କରିଥାଏ। ନେକ୍ସଟ ଦେଉଛି, ଡ୍ୟାସ୍ ଦ୍ୱାରା ଛାତ୍ରମାନଙ୍କର ଦ୍ୱନ୍ଦ୍ୱକୁ ଦୂର କରାଯାଇପାରେ। ଉପଯୁକ୍ତ ଶିକ୍ଷା ଦ୍ୱାରା ଛାତ୍ରମାନଙ୍କର ଦ୍ୱନ୍ଦ୍ୱକୁ ଦୂର କରାଯାଇପାରେ। ଶିକ୍ଷା ଛାତ୍ରମାନଙ୍କର ସଚେତନତା ଓ ଆତ୍ମବିଶ୍ୱାସକୁ ବୃଦ୍ଧି କରିଥାଏ। ଶିକ୍ଷା ଛାତ୍ରମାନଙ୍କର ସଚେତନତା ଓ ଆତ୍ମବିଶ୍ୱାସକୁ ବୃଦ୍ଧି କରିଥାଏ। ତାପରେ କ'ଣ ଦେଉଛି ନା, ଦାୟିତ୍ୱବୋଧ ହେଉଛି ଛାତ୍ରମାନଙ୍କର ଏକ ମୁଖ୍ୟ ବ୍ୟକ୍ତିତ୍ୱ। ଛାତ୍ରମାନଙ୍କର ମୁଖ୍ୟ ବ୍ୟକ୍ତିତ୍ୱ କ'ଣ ନା ଦାୟିତ୍ୱବୋଧ। ଦାୟିତ୍ୱବୋଧ, ଏଇଟା ଇମ୍ପୋର୍ଟାଣ୍ଟ ଅଛି ପିଲାମାନେ। ବଢ଼ିଆ କ୍ୱେଶ୍ଚିନ୍, ଇମ୍ପୋର୍ଟାଣ୍ଟ ଅଛି। ନେକ୍ସଟ କ'ଣ ଦେଲା ନା, ନୈତିକତା ଶିକ୍ଷା ଏକ ଛାତ୍ରକୁ ଡ୍ୟାସ୍ କରିଥାଏ। କ'ଣ କରିଥାଏ ନା ସମୟାନୁବର୍ତ୍ତୀ କରିଥାଏ। ନୈତିକତା ଶିକ୍ଷା ଏକ ଛାତ୍ରକୁ ସମୟାନୁବର୍ତ୍ତୀ କରିଥାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଡ୍ୟାସ୍ ଶିକ୍ଷା ଛାତ୍ରମାନଙ୍କୁ ଜୀବିକା ପ୍ରଦାନ କରିଥାଏ। କେଉଁ ଶିକ୍ଷା ନା ବୈଷୟିକ ଶିକ୍ଷା ଛାତ୍ରମାନଙ୍କୁ ଜୀବିକା ପ୍ରଦାନ କରିଥାଏ। ତାପରେ କ୍ୱେଶ୍ଚିନ୍ କ'ଣ ଦେଇଛି ନା ଶିକ୍ଷା ସହିତ ଛାତ୍ରମାନଙ୍କୁ ଡ୍ୟାସ୍ରେ ବୃଦ୍ଧି କରିବା ଆବଶ୍ୟକ। କେଉଁଥିରେ ନା ଦକ୍ଷତାରେ ବୃଦ୍ଧି କରିବା ଆବଶ୍ୟକ। ତାପରେ କ'ଣ ଦେଇଛି ନା ଶିକ୍ଷା କ୍ଷେତ୍ରରେ ଡ୍ୟାସ୍କୁ ଅଗ୍ରାଧିକାର ଦିଆଯିବା ଉଚିତ। କାହାକୁ ନା ବୃତ୍ତିଭିତ୍ତିକ ଦକ୍ଷତାକୁ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ନା ଡ୍ୟାସ୍ ଶିକ୍ଷାକୁ ପ୍ରଭାବିତ କରିଥାଏ। ସଂସ୍କୃତି। ଏ ତିନିଟା ବି ପିଲାମାନେ ଇମ୍ପୋର୍ଟାଣ୍ଟ ଅଛି, ତାକୁ ଦେଖିଦେଇଥିବା। ଡ୍ୟାସ୍ ଶିକ୍ଷାକୁ ପ୍ରଭାବିତ କରିଥାଏ, କ'ଣ ନା ସଂସ୍କୃତି। ଡ୍ୟାସ୍ ହେଉଛି ଛାତ୍ରମାନଙ୍କର ଏକ ଶକ୍ତି। ଜ୍ଞାନ ହେଉଛି ଛାତ୍ରମାନଙ୍କର ଏକ ଶକ୍ତି। ନେକ୍ସଟ କ'ଣ ଦେଲା? ଡ୍ୟାସ୍ ବ୍ୟତୀତ ଜ୍ଞାନ ହେଉଛି ମୂଲ୍ୟହୀନ। କାର୍ଯ୍ୟକାରିତା ବ୍ୟତୀତ ଜ୍ଞାନ ହେଉଛି ମୂଲ୍ୟବାନ। ନେକ୍ସଟ କ୍ୱେଶ୍ଚିନ୍, ଜଣେ ଛାତ୍ରର ବାସ୍ତବ ସଫଳତା ଉଭୟ ଜ୍ଞାନ ଓ ଡ୍ୟାସ୍ ଉପରେ ନିର୍ଭର କରିଥାଏ। କାହା ଉପରେ ନା ଦକ୍ଷତା ଉପରେ ନିର୍ଭର କରିଥାଏ। ଉଭୟ ଜ୍ଞାନ ଆଉ ଦକ୍ଷତା ଉପରେ ନିର୍ଭର କରିଥାଏ। ଶ୍ରେଣୀଗୃହ ବ୍ୟତୀତ ପରିବେଶରୁ ଜ୍ଞାନ ଆହରଣ କରାଯାଇଥାଏ। ଶ୍ରେଣୀଗୃହ ବ୍ୟତୀତ ଡ୍ୟାସ୍ରୁ ଜ୍ଞାନ ଆହରଣ କରାଯାଇଥାଏ ନା ପରିବେଶରୁ। ଡ୍ୟାସ୍ ହେଉଛି ଛାତ୍ରମାନଙ୍କ ଚରିତ୍ରର ଏକ ମୁଖ୍ୟ ଜୀବ। କ'ଣ ନା ନୈତିକତା ହେଉଛି ଛାତ୍ରମାନଙ୍କର ଚରିତ୍ରର ଏକ ମୁଖ୍ୟ ଜୀବ। ତାପରେ କ୍ୱେଶ୍ଚିନ୍ କ'ଣ ଦେଇଛି ନା ଡ୍ୟାସ୍ ହେଉଛି ଉତ୍ତମ ଛାତ୍ରର ଗୁଣ। ଉତ୍ତମ ଛାତ୍ରର ଗୁଣ କ'ଣ ନା ସହନଶୀଳତା। ସହନଶୀଳତା ହେଉଛି ଉତ୍ତମ ଛାତ୍ରର ଗୋଟିଏ ଗୁଣ। ନେକ୍ସଟ କ'ଣ? ତ ଏସବୁ ଯେଉଁ ରହିଛି କ'ଣ ନା ଉଚ୍ଚଶିକ୍ଷାର ଦୁଇଟି ଭିନ୍ନ ଭିନ୍ନ ଗ୍ରାହକ ଅଛନ୍ତି। ନେତୃତ୍ୱ ଗୋଟିଏ ଗୁଣ ହେଉଛି ଯୋଗାଯୋଗ ଦକ୍ଷତା। ନେତୃତ୍ୱର ଗୋଟିଏ ଗୁରୁତ୍ୱ ହେଉଛି ଶିକ୍ଷକଙ୍କ ଗୁଣାବଳୀର ଉନ୍ନତି। ଏସବୁ ବି ଅଛି, ଦେଖି ନେଇଥିବ। ତାପରେ କ୍ୱେଶ୍ଚିନ୍ କ'ଣ ଦେଇଛି? ଆକୁ ସବୁ ପିଲାମାନେ ରିଡ଼ିଂ କରିଦେବ, ପଢ଼ିଦେବ ଭଲସେ। ଏଇ ଯେଉଁ ସବୁ କ୍ୱେଶ୍ଚିନ୍ ରହିଲା, ସବୁ ଆକୁ ଭଲସେ ପଢ଼ି ଦେଇଥିବ, ଭଲସେ ଦେଖିନେବ। ସ୍କିପ୍ କରିକି ଲେଖିନିଅ ଖାତାରେ, ଭଲସେ ପଢ଼ିଦେବ। ତାପରେ ଦେଖିବ, ଉଚ୍ଚତର ଶିକ୍ଷା ଡ୍ୟାସ୍ ସ୍ତରର ଅଟେ। କ'ଣ ନା ତୃତୀୟ ସ୍ତରର ଅଟେ। ଉଚ୍ଚତର ଶିକ୍ଷା କେଉଁ ସ୍ତରର ଅଟେ ନା ତୃତୀୟ ସ୍ତରର ଅଟେ। ଜୀବନ ଦକ୍ଷତା ଛାତ୍ରମାନଙ୍କର ଦକ୍ଷତା ବିଭବକୁ ସମାହାର ବୁଝାଏ। ଶାନ୍ତି ଶିକ୍ଷାର ଏକ ଆହ୍ୱାନ ହେଉଛି କ'ଣ ନା ସହନଶୀଳତାର ଅଭିବୃଦ୍ଧି। ଶାନ୍ତି ଶିକ୍ଷାର ଏକ ଆହ୍ୱାନ କ'ଣ ନା ସହନଶୀଳତାର ଅଭିବୃଦ୍ଧି। ଆକୁ ଦେଖିଦେଇଥିବ। ତାପରେ ଉଚ୍ଚତର ଶିକ୍ଷାର ଏକ ସମସ୍ୟା କ'ଣ ନା ତାଲିମପ୍ରାପ୍ତ ଶିକ୍ଷକଙ୍କର ଅଭାବ। ତାପରେ ଏଇଟା ବି ଦେଖିଦେଇଥିବ। ବିଶ୍ୱବିଦ୍ୟାଳୟ ମଞ୍ଜୁରୀ କମିଶନ ଉଚ୍ଚଶିକ୍ଷା ନିୟନ୍ତ୍ରଣ କରେ। ଉଚ୍ଚଶିକ୍ଷା ନିୟନ୍ତ୍ରଣ କରେ କ'ଣ ନା ବିଶ୍ୱବିଦ୍ୟାଳୟ ମଞ୍ଜୁରୀ କମିଶନ। ଆକୁ ସବୁ ଦେଖିଦେଇଥିବ। ତାପରେ ନେକ୍ସଟ ରହିଲା କ'ଣ ନା ଉଚ୍ଚତର ଶିକ୍ଷା ସମ୍ମୁଖୀନ ହେଉଥିବା ଏକ ସମସ୍ୟା ହେଉଛି ନିମ୍ନମାନର ଶିକ୍ଷା ଓ ଶିକ୍ଷଣ। ଡ୍ୟାସ୍ ଉଚ୍ଚତର ଶିକ୍ଷା ଅଭିଯାନ ଅଗ୍ରାଧିକାର ପ୍ରଦାନ କରୁଥିବା ବିଷୟ। କ'ଣ ନା ଗୁଣାବଳୀ ମୂଲ୍ୟବୋଧ। ଏତିକି ଥିଲା ଆମର କ'ଣ ନା ଡ୍ୟାସ୍ ଡ୍ୟାସ୍ ପୂରଣ ଏତିକି ଥିଲା। ତାପରେ ଆମର କ'ଣ ନା ଗୋଟିଏ ମାର୍କର ଅଛି, ଏକ ମାର୍କର ଆନ୍ସର ଏନି ୱାନ୍ ୱାର୍ଡ଼। ତ ଏସବୁ କ୍ୱେଶ୍ଚିନ୍ ଗୁଡ଼ାକ ବି ଦେଖିଦେବ ଭଲସେ। ଦେଖ, ଏବେ ଶିକ୍ଷାନୁଷ୍ଠାନରେ ବ୍ଲାକବୋର୍ଡ଼ ଛାଡ଼ି କେଉଁ ପାଠପଢ଼ା ଆରମ୍ଭ ହେଲାଣି ନା ସ୍ମାର୍ଟ ବୋର୍ଡ଼। ଏଇଟା ମନେ ରଖିଥିବ। ଏଇଟା ଛାତ୍ରାବାସ ଜୀବନ ଛାତ୍ରକୁ କିପରି ଉପକୃତ କରାଇଥାଏ ନା ଆତ୍ମନିର୍ଭରଶୀଳ କରାଇଥାଏ। ଜଣେ ଛାତ୍ରର ମୁଖ୍ୟ ଦାୟିତ୍ୱ, ମୁଖ୍ୟ ବ୍ୟକ୍ତିତ୍ୱ କ'ଣ ନା ଦାୟିତ୍ୱବୋଧ। କାହା ଦ୍ୱାରା ଜଣେ ଛାତ୍ର ସମୟାନୁବର୍ତ୍ତୀ ହୋଇଥାଏ ନା ନୈତିକ ଶିକ୍ଷା ଦ୍ୱାରା। ଏସବୁ ମନେ ରଖିଥିବ। ତାପରେ ଦେଖିବା, ଏଇଟା ଗୋଟେ କ୍ୱେଶ୍ଚିନ୍, ଶିକ୍ଷା ସଂସ୍କୃତି ଦ୍ୱାରା ପ୍ରଭାବିତ ହୋଇଥାଏ। ତାପରେ ଏସବୁ ଯେଉଁ ରହିଛି ଦେଖିଦେବ ଭଲସେ। କେଉଁ ପ୍ରକାରର ଶିକ୍ଷା ଛାତ୍ରମାନଙ୍କୁ ଜୀବିକା ପ୍ରଦାନ କରିଥାଏ ନା ବୈଷୟିକ ଶିକ୍ଷା, ନୈତିକ ମୂଲ୍ୟବୋଧ, ଏସବୁ ଯେଉଁ ରହିଛି। ତାପରେ ରହିଲା, ଏକ ଉତ୍ତମ ଛାତ୍ରର ସବୁଠାରୁ ଭଲ ଗୁଣଟି କ'ଣ ନା ସହନଶୀଳତା। ଉତ୍ତମ ଛାତ୍ରର ସବୁଠାରୁ ଭଲ ଗୁଣ କ'ଣ ନା ସହନଶୀଳତା। ବୃତ୍ତିଗତ ଶିକ୍ଷା କହିଲେ କ'ଣ ବୁଝ? ଉଚ୍ଚତର ଶିକ୍ଷା କେଉଁ ସ୍ତରର ଅନ୍ତର୍ଭୁକ୍ତ ନା ତୃତୀୟ ସ୍ତରର। ତାପରେ ଏତିକି ରହିଲା ଲାଷ୍ଟ ଯେଉଁଟାକି ଅଛି, ତାଲିମପ୍ରାପ୍ତ ଅଭାବ ଉଚ୍ଚତର ଶିକ୍ଷାର ଏକ ସମସ୍ୟା ଅଟେ। ଏସବୁ ଯାକ ମନେ ରଖିଦେଇଥିବ। ତ ଏତିକ ଥିଲା ଆମର କ'ଣ ନା ଅପସନ୍ ବାଲା ୱାନ୍ ମାର୍କ କୋଶ୍ଚିନ୍। ତ ନେକ୍ସଟ ଭିଡ଼ିଓରେ ଆମେ ଟୁ ମାର୍କ ବାଲା କୋଶ୍ଚିନ୍ ଦେଖିବା। ଆଜିର ଭିଡ଼ିଓ ଏତିକି। ନେକ୍ସଟ କ୍ଲାସ୍ରେ ଆମେ ନେକ୍ସଟ ଟପିକ୍ ଡିସ୍କସନ୍ କରିବା। ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିବା ସହିତ ମୋ ଚ୍ୟାନେଲକୁ ନିଶ୍ଚିନ୍ତ ଭାବେ ସବସ୍କ୍ରାଇବ୍ କରନ୍ତୁ। Thank you all.